ପୁନମ, ମୁଁ ଦେଖୁଛି ଯେ ତୁ ସବୁବେଳେ କୁଣ୍ଡେଇ ହଉଛୁ ଆଉ ଠିକ୍ ଭାବେ ଚାଲିପାରୁନୁ। ତୋ ଦେହ ଭଲ ଅଛି ତ? ମା, ମୋ ପ୍ରାଇଭେଟ୍ ଏରିଆରେ ରାସେସ୍ ଆଉ ବ୍ଲିଷ୍ଟର୍ସ ହେଇଯାଇଛି, ଯାହାଦ୍ୱାରା ମୋତେ ବହୁତ କଷ୍ଟ ହଉଛି। ଏ କଥା ତୁ ମୋତେ ଆଗରୁ କହିବାର ଥିଲା। ଚାଲ ଏବେ ହିଁ ଆମେ ଡାକ୍ତରଙ୍କ ପାଖକୁ ଯିବା। ନମସ୍କାର ମୀନା ମ୍ୟାଡାମ। ନମସ୍କାର ଡକ୍ଟର। ଦୟାକରି ପୁନମଙ୍କୁ ଟିକେ ଚେକ୍ କରନ୍ତୁ, ତାର କୁଣ୍ଡିଆ ସମସ୍ୟା ରହୁଛି। ତୁମର ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଇନଫେକ୍ସନ୍ ସମସ୍ୟା ହେଇଛି, ଯାହାକି ପୁରୁଷ ଏବଂ ମହିଳା ଉଭୟଙ୍କଠାରେ ଦେଖାଦେଇଥାଏ। ଏହା ବ୍ୟକ୍ତିଗତ ସ୍ୱଚ୍ଛତାର ଅଭାବ, ଅପରିଷ୍କାର ସାନିଟାରୀ ନାପକିନ୍ର ବ୍ୟବହାର କିମ୍ବା ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ ଅଲଗା ପ୍ରକାର ବ୍ୟାକ୍ଟେରିଆର ଉପସ୍ଥିତି ଯୋଗୁଁ ହେଇପାରେ। ତୁମେ ବଢ଼ିଆ କଲ ମାଙ୍କୁ କହିଲ, ନହେଲେ ଅନେକ ପିଲା ଯୌନାଙ୍ଗରେ କୌଣସି ରୋଗ ହେଲେ ଲଜ୍ଜାବଶତଃ କାହାରିକୁ କହନ୍ତିନି। ଏହାଦ୍ୱାରା ସମସ୍ୟା ଜଟିଳ ହୋଇଯାଏ ଆଉ ଚିକିତ୍ସା କରିବା କଷ୍ଟସାଧ୍ୟ ହୋଇପଡ଼େ। ଏହି ଔଷଧଗୁଡ଼ିକୁ ନିଅ ଆଉ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅ। ଇନଫେକ୍ସନକୁ ରୋକିବା ପାଇଁ ଡିସ୍ପୋଜେବଲ୍ ସାନିଟାରୀ ନାପକିନ୍ ବ୍ୟବହାର କରିବ। ଥ୍ୟାଙ୍କ ୟୁ ଡକ୍ଟର। ଆମ କଲୋନିକୁ ସ୍ୱାଗତ। ଶୁଣିଲି ତୁମ ସ୍ୱାମୀଙ୍କ ଦେହ ଭଲ ନାହିଁ। ମୀନା ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ। ପ୍ରକୃତରେ ଆମେ ଦୁହେଁ HIV ପଜିଟିଭ, ସେଥିପାଇଁ ଚିକିତ୍ସା ହଉଛୁ। ବହୁତ ବର୍ଷ ଆଗରୁ ମୋ ସ୍ୱାମୀଙ୍କର ଗୋଟେ ସର୍ଜରୀ ହେଇଥିଲା ଆଉ ସେତେବେଳେ ରକ୍ତ ନବା ବେଳେ ତାଙ୍କର ଇନଫେକ୍ସନ୍ ହେଇଥିଲା। ମୋର ଗର୍ଭ ରହିଲା ବେଳେ ଡକ୍ଟର ମୋତେ HIV ଟେଷ୍ଟ କରିବାକୁ କହିଲେ, ସେତେବେଳେ ହିଁ ଆମକୁ ଜଣାପଡ଼ିଲା। ଓ, ଏହା ତ ବଡ଼ ଦୁର୍ଭାଗ୍ୟର କଥା। ଆଉ ତୁମ ପୁଅ ସୋନୁ? ସରକାରଙ୍କର ପ୍ରିଭେନ୍ସନ୍ ଅଫ୍ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିଶନ୍ ପ୍ରୋଗ୍ରାମକୁ ଧନ୍ୟବାଦ। ମୋତେ ଗର୍ଭାବସ୍ଥାରେ ମେଡିସିନ୍ ଖାଇବାକୁ ଦିଆଯାଇଥିଲା, ଯାହାଫଳରେ ମୋ ପୁଅ ସୋନୁ HIV ନେଗେଟିଭ୍ ହେଇ ଜନ୍ମ ହେଲା। ତା ବୟସ ଏବେ 13 ବର୍ଷ ଆଉ ସେ ବହୁତ ବଢିଆ ପାଠ ପଢୁଛି। ଶୁଣିକରି ବହୁତ ଖୁସି ଲାଗିଲା। ନିଜ ପ୍ରତି ଧ୍ୟାନ ଦିଅ, ଆଉ କିଛି ସାହାଯ୍ୟ ଦରକାର ହେଲେ ମୋତେ କହିବ। କଣ ହେଇଛି? ବାହାରେ ତ ପାଟିକାଙ୍ଗି ହଉଛି। ସାର୍, କିଛି ଅଭିଭାବକ ବାହାରେ ବିରୋଧ କରୁଛନ୍ତି। ଦୟାକରି ଶାନ୍ତ ହେଇଯାଆନ୍ତୁ, ଚାଲନ୍ତୁ ମୋ ଅଫିସରେ ବସି କଥା ହେବା। ଅଭିଭାବକଗଣ ଦୟାକରି ବସନ୍ତୁ ଏବଂ ଚାଲନ୍ତୁ ଶାନ୍ତିରେ ଆଲୋଚନା କରିବା। ଆମେ ଆମ ପିଲାମାନଙ୍କୁ HIV ଦ୍ୱାରା ସଂକ୍ରମିତ କରିବାକୁ ଚାହୁଁନୁ। ସୋନୁ HIV ପଜିଟିଭ୍ ନୁହେଁ, ତାର ବାପା ମା ପଜିଟିଭ୍, ତେଣୁ ଆପଣଙ୍କ ପିଲାମାନେ ସୁରକ୍ଷିତ ଅଛନ୍ତି। HIVରେ ଥିବା ଲୋକମାନଙ୍କୁ ଆମେ ଭେଦଭାବ କରିବା ଉଚିତ ନୁହେଁ। ସୋନୁ ଆମ ସ୍କୁଲରେ ହିଁ ପଢିବ। ଡକ୍ଟର, ଦୟାକରି ଏମାନଙ୍କୁ HIV ଏଡ୍ସ ବିଷୟରେ କିଛି କୁହନ୍ତୁ। HIV ଗୋଟିଏ ଭାଇରସ୍ ଯାହାକି ମନୁଷ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରେ। ଏହା ହେଉଛି ସେହି ଅବସ୍ଥା ଯେତେବେଳେ HIV ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଏ। କେବଳ 4ଟି ଉପାୟରେ HIV ସଂକ୍ରମଣ ହୋଇପାରେ, ଯାହା ହେଲା ଅସୁରକ୍ଷିତ ଶାରୀରିକ ସମ୍ବନ୍ଧ, ରୋଗୀଠାରେ ଲାଗିଥିବା ଛୁଞ୍ଚିର ବ୍ୟବହାର, HIV ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କଠାରୁ ରକ୍ତ ନେବା ଏବଂ ବଡି ପ୍ରଡକ୍ଟ, ଆଉ HIV ସଂକ୍ରମିତ ମା ଗର୍ଭରୁ ଜନ୍ମ ନେଉଥିବା ପିଲା। କିନ୍ତୁ ମା ଠାରୁ ପିଲାକୁ ସଂକ୍ରମଣ ନହେବା ପାଇଁ ବିଭିନ୍ନ ଔଷଧମାନ ରହିଛି। ଆମକୁ କେମିତି ଜଣାପଡ଼ିବ ଯେ ଆମେ HIV ପଜିଟିଭ୍? HIV ସଂକ୍ରମଣ ହୋଇଛି କି ନାହିଁ ତା ଜାଣିବାକୁ ହେଲେ HIV ଟେଷ୍ଟ କରିବାକୁ ପଡିବ। ଏହି ଟେଷ୍ଟ ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ଉପଲବ୍ଧ। ଠିକ୍ ଅଛି, କିନ୍ତୁ ଏହାର କିଛି ଚିକିତ୍ସା ଅଛି କି? HIV ଆରୋଗ୍ୟ ସାଧ୍ୟ ନୁହେଁ, କିନ୍ତୁ ଏହାର ଚିକିତ୍ସା କରାଯାଇପାରେ। ଏହି ପଦ୍ଧତିକୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ବା ART କୁହାଯାଏ। ସମସ୍ତ ସରକାରୀ ଡାକ୍ତରଖାନାରେ ଏହା ମାଗଣାରେ ଉପଲବ୍ଧ। ସଠିକ୍ ଚିକିତ୍ସା ଆଉ ଯତ୍ନ ଦ୍ୱାରା HIV ପଜିଟିଭ୍ ବ୍ୟକ୍ତିମାନେ ଆମମାନଙ୍କ ଭଳି ସୁସ୍ଥ ଆଉ ସଫଳ ଜୀବନ ଅତିବାହିତ କରିପାରିବେ। ଅଧିକ ସୂଚନା ପାଇଁ ଆପଣ ରାଷ୍ଟ୍ରୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥାନର HIV ହେଲ୍ପଲାଇନ୍ ନମ୍ବର 1097ରେ କଲ୍ କରିପାରିବେ। HIV ଏଡ୍ସ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଆମେ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଚିକିତ୍ସା କରିବା ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଡକ୍ଟର। ଶୀଘ୍ର ଜଣାପଡ଼ିଗଲେ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଇନଫେକ୍ସନ୍ RTIର ଚିକିତ୍ସା ଏବଂ ଆରୋଗ୍ୟ ସମ୍ଭବ। RTIsକୁ ନିୟନ୍ତ୍ରଣ କରିବାର ଗୁରୁତ୍ୱପୂର୍ଣ୍ଣ ଉପାୟ ହେଲା ବ୍ୟକ୍ତିଗତ ସ୍ୱଚ୍ଛତା। ତା ଛଡ଼ା ଆମେ ଏହାର ଚିକିତ୍ସା ପାଇଁ ଲଜ୍ଜାବୋଧ କରିବା ଉଚିତ ନୁହେଁ। ଋତୁସ୍ରାବ ସମୟରେ ଡିସ୍ପୋଜେବଲ୍ ସାନିଟାରୀ ନାପକିନ୍ ବ୍ୟବହାର କରିବା ଉଚିତ। HIVକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ନିଜକୁ HIV ଠାରୁ ରକ୍ଷା କରିବାର ଅଧିକାର ପ୍ରତ୍ୟେକ ବ୍ୟକ୍ତିଙ୍କର ଅଛି। ଆମେ ଅସୁରକ୍ଷିତ ଶାରୀରିକ ସମ୍ବନ୍ଧଠାରୁ ଦୂରେଇ ରହିବା ଉଚିତ। କୌଣସି ଛୁଞ୍ଚିକୁ ପୁନର୍ବାର ବ୍ୟବହାର କରିବା ଉଚିତ ନୁହେଁ। କେବଳ ପଞ୍ଜୀକୃତ ବ୍ଲଡ୍ ବ୍ୟାଙ୍କରୁ ହିଁ ବ୍ଲଡ୍ ନେବା ଉଚିତ ଏବଂ ଗର୍ଭାବସ୍ଥା ସମୟରେ ମେଡିକାଲ ହେଲ୍ପ ନେଇ ଆମେ ସଂକ୍ରମିତ ମା ଠାରୁ ଜନ୍ମ ହେବାକୁ ଥିବା ପିଲାକୁ
एचआईवी संक्रमणरु रक्षा करिपारिबा। ता छोडा एचआईवी एड्स सम्बन्धरे थिबा भूल धारणा गुडीकु दूरेइ दे एहा विषयरे जनसचेतनता कार्यक्रम चळेइबा आवश्यक। एहाद्वारा एचआईवी एड्स कु नै समाजरे थिबा मानसिकता परिवर्तन आसिबो। रिप्रोडक्टिव हेल्थ सर्विस एवं एचआईवी एड्स विषयरे सूचना प्राप्त करिबा पई आपणक निकटस्थ स्वास्थ्य केन्द्र सहित जोगाजोग करिपारिबे।